ଭିତର ପାଞ୍ଚ ଛଅ। ହେଲେ ଆମ୍ଭେ ଆରମ୍ଭ କରିଥିଲୁ। ବଚନ ପାଞ୍ଚରୁ ନମ୍ର ଲୋକେ ଆବଶ୍ୟକତା ଅନୁଯାୟୀ ସହାୟ ଯାଚନା କରନ୍ତି, ଆପଣାକୁ ପୂର୍ଣ୍ଣ ରୂପେ ନତ କରନ୍ତି। ଈଶ୍ୱରଙ୍କ ଠାରେ ଈଶ୍ୱରଙ୍କ ବିନା କାମ କରିବାକୁ ଭୟ କରନ୍ତି, କାରଣ ବିନା ଈଶ୍ୱର ସେମାନେ କିଛି ନୁହନ୍ତି। ବଚନ ପାଞ୍ଚ କହେ, ହେ ଯୁବକମାନେ, ତୁମ୍ଭେମାନେ ପ୍ରାଚୀନମାନଙ୍କର ବଶୀଭୂତ ହୁଅ। ଚର୍ଚ୍ଚର ଆଧ୍ୟାତ୍ମିକ ଉପଦେଷ୍ଟା ଏବଂ ସେବକଗଣ ମଣ୍ଡଳୀକୁ ପୂର୍ଣ୍ଣ ସହଯୋଗ ଏବଂ ସମ୍ମାନ ସହ ଆଧୁନିକ ଯୁଗରେ ବରିଷ୍ଠ ଲୋକମାନେ ପ୍ରଚୁର ସମ୍ମାନ ପାଇବା ପାଇଁ ଇଚ୍ଛା କରନ୍ତି, କାରଣ ଅନେକ ଦିନ ବଞ୍ଚି ରହି ସେମାନେ ବହୁତ କିଛି ଶିଖିଛନ୍ତି। ମୋ ଅପେକ୍ଷା ସେମାନେ ବେଶୀ ଜାଣନ୍ତି, ହେଲେ ମୁଁ ତାଙ୍କ କଥା ଶୁଣେ। ଏପରି ଧାରଣା ଯୁବକମାନେ ରଖିବା ଦରକାର। ଆଜିକାଲି ଆମେ ପାଉ ଯେ ସମ୍ମାନ ଭଳି ଜିନିଷ କିଛି ନାହିଁ। ଆଧ୍ୟାତ୍ମିକ ନେତୃତ୍ୱକୁ ସମ୍ମାନ ପ୍ରଦର୍ଶନ ନାହିଁ, ପିତାମାତାଙ୍କ ପାଇଁ ସମ୍ମାନ ନାହିଁ, ପତ୍ନୀର ନିଜ ପତି ପ୍ରତି ସମ୍ମାନ ନାହିଁ, ପତିର ନିଜ ପତ୍ନୀ ପ୍ରତି ସର୍ବଦା ସମ୍ମାନ ନାହିଁ, ଏପରିକି ସର୍ବଦା ପିତାମାତାଙ୍କ ନିଜ ସନ୍ତାନଙ୍କ ପ୍ରତି ସମ୍ମାନ ନାହିଁ। ଆମେନ୍। ମୁଁ କହିବି ମୋ ପିଲାମାନେ ଯେତେ ବଡ଼ ହେଲେ ସୁଦ୍ଧା ମୋତେ ସମ୍ମାନ ଦେବା ଦରକାର। ଆମେନ୍। ତା ମାନେ ନୁହଁ ଯେ ମୁଁ ତାଙ୍କ ଜୀବନ ପ୍ରତିପୋଷଣ କରିବି, ଏହା ବି ନୁହଁ ଯେ ସଦାବେଳେ ତାଙ୍କ କାମରେ ଦଖଲ ଦେଇ କ'ଣ କରିବାକୁ ହେବ କହିବି। ଲୋକଙ୍କୁ ସମ୍ମାନ କର, ସମ୍ମାନ ଦେଖ। ବାଇବେଲ କହେ ସବୁ ଲୋକଙ୍କୁ ସମ୍ମାନ ଦେଖ, ସମସ୍ତେ ପରସ୍ପର ପ୍ରତି ନମ୍ରତା ରୂପ ବସ୍ତ୍ର ପରିଧାନ କର। ଅହଂକାର ଓ ଔଦ୍ଧତ୍ୟରୁ ମୁକ୍ତ ଏକ ସେବକର ପରିଧାନ ଯାହା ଆପଣଙ୍କ ଠାରୁ ଛଡ଼ାଇ ନିଆଯାଇପାରିବ ନାହିଁ। ଈଶ୍ୱର ସ୍ୱୟଂ ଅହଂକାର ବିରୁଦ୍ଧରେ ଧୃଷ୍ଟ, ଦାମ୍ଭିକ, ତୁଚ୍ଛ, ଉଦ୍ଧତ, ଅହଂକାରୀ ଏବଂ ସେ ବିରୋଧ କରି ପରାସ୍ତ କରନ୍ତି, କିନ୍ତୁ ସେ ନମ୍ରମାନଙ୍କ କୃପା ପାତ୍ର। ହେ ପ୍ରଭୁ, ବାଇବେଲ କହେ ଯେବେ ଆମେ ଅହଂକାରରେ ଆଚରଣ କରୁ, ଈଶ୍ୱର ସ୍ୱୟଂ ଆମର ପ୍ରତିରୋଧ କରିବେ। ଅନ୍ୟ ଭାଷାରେ, ଅହଂକାରରେ ଆଚରଣ କଲେ ଆମେ ଯାହା ବି କରୁନା କାହିଁକି ସଫଳ ହେବା ନାହିଁ। ଈଶ୍ୱର ନମ୍ର ଲୋକମାନଙ୍କୁ ସାହାଯ୍ୟ କରିଥାନ୍ତି। ତାପରେ ଏହା କହେ, ଈଶ୍ୱରଙ୍କ ବଳବନ୍ତ ହସ୍ତ ତଳେ ଆପଣାକୁ ନତ କର, ଯେପରି ସେ ତୁମ୍ଭମାନଙ୍କୁ ଯଥା ସମୟରେ ଉନ୍ନତ କରିବେ। ବଚନ ସାତ ଅତ୍ୟନ୍ତ ପ୍ରଭାବକାରୀ, ତାହା କହେ ତୁମ୍ଭମାନଙ୍କ ସମସ୍ତ ଚିନ୍ତାର ଭାର ତାଙ୍କ ଉପରେ ପକାଅ, ସମସ୍ତ ବ୍ୟାକୁଳତା, ଦୁଶ୍ଚିନ୍ତା ଏବଂ ଅନେକ କିଛି, କାରଣ ସେ ତୁମ୍ଭମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ବଚନ ଛଅ ଏବଂ ସାତ ପ୍ରାୟ ଗୋଟିଏ କଥା ଦର୍ଶାଏ, ତାହା ହେଲା ନମ୍ର ବ୍ୟକ୍ତି ହୁଏ ଚିନ୍ତା ରହିତ। କାରଣ ଯେବେ ଆମେ ଚିନ୍ତା କରୁ ତେବେ ସର୍ବଦା ସମସ୍ୟାର ସମାଧାନ ପାଇଁ ହେଉ ତତ୍ପର ନୁହେଁ କି। ମୁଁ କହେ, ହେ ଈଶ୍ୱର ମୋତେ ସାହାଯ୍ୟ କର, ଯଦି ଆପଣ ସାହାଯ୍ୟ ନ କରିବେ ତେବେ ମୁଁ ଏଠାରେ ଅଟକି ଯିବି। ଏହା ପଢ଼ିଲା ପରେ ମୁଁ ନିଜକୁ କେବଳ ଗୋଟିଏ କଥା ପାଇଁ ଅପରାଧୀ ବୋଧ କରେ, କାରଣ ମୋ ବାଲ୍ୟାବସ୍ଥା ଥିଲା ପ୍ରତାଡ଼ିତ। ସେଥିପାଇଁ ଯତ୍ନ ନେଇ ମୁଁ ସ୍ୱୟଂର ରକ୍ଷଣ ପାଇଁ ସଚେଷ୍ଟ ରହେ। ମୁଁ ସର୍ବଦା ସାହାଯ୍ୟର ଆଶା ରଖିଥାଏ। ମୋ ଜୀବନର କଠିନ ପରିସ୍ଥିତିରେ ମୁଁ ବିବେଚନା ନ କରି ରହୁଥିଲି ଚିନ୍ତାବିହୀନ। ମୋ ପତି ଏ ଗୁଣରେ ପ୍ରବୀଣ, ତାଙ୍କଠାରେ ଅଛି ଚିନ୍ତା ତ୍ୟାଗର ଦାନ। ଜଣଙ୍କଠାରେ ଏପରି ଗୁଣ ଥିବା ଯୋଗୁଁ ଆମେ ଆଜି ଏଠି ତିଷ୍ଠି ରହିଛୁ। ମୁଁ ଉନ୍ନତ କରିଛି, ହେଲେ ମୋତେ ଏବେ ବି ଅହଂକାରକୁ ସମ୍ଭାଳିବାକୁ ପଡ଼ୁଛି। ମୁଁ ଭାବିଲେ ଏହାକୁ ସମ୍ଭାଳିବାର ପଥ ପାଇବି। ଏପରି ସମସ୍ୟା ସହ ଜଡ଼ିତ କେବଳ ମୁଁ ଏକା ନୁହେଁ। ସତରେ ମୋ ବିଷୟରେ ଗୋଟିଏ ଜିନିଷ ମୋତେ ବିରକ୍ତ କରେ, ମୁଁ ସଦାବେଳେ ସମସ୍ତଙ୍କର ଯତ୍ନ ନେବାକୁ ଚେଷ୍ଟା କରେ। ମୁଁ ଗୋଟାଏ ବଡ଼ ଉଦ୍ଧାରକର୍ତ୍ତା, ଯୀଶୁଙ୍କ ମନୋବୃତ୍ତି ରଖି ମୋତେ ଅନେକଙ୍କ ଉଦ୍ଧାର କରିବାକୁ ପଡ଼େ, ଯେପରି ସେ ମୋତେ ଦାନ ଦେଇଛନ୍ତି।
କିନ୍ତୁ ପ୍ରତ୍ୟେକ ଲୋକ ପାଖେ ପହଞ୍ଚି ତାର ସମସ୍ୟାର ସମାଧାନ କରିବାଟା ମୋ କାମ ନୁହେଁ। ଯଦି ଈଶ୍ୱର ମୋତେ କିଛି କରିବାକୁ ପ୍ରେରିତ କରନ୍ତି ତେବେ ମୁଁ କରିଥାଏ, ଅନ୍ୟଥା ନୁହେଁ। ବନ୍ଧୁଗଣ, ଉତ୍ତର ଜାଣିବି ମୁଁ କିଛି କରିପାରେ ନା। ହେ ଈଶ୍ୱର, ମୁଁ ଏପର୍ଯ୍ୟନ୍ତ ସୁଦ୍ଧା ମୋର ଯେଉଁ ଜାଗାରେ ଆବଶ୍ୟକ ସେଠିକୁ ଯାଇନାହିଁ। ମୁଁ ମୋ ରାସ୍ତାରେ ଅଛି। ମୁଁ ଆପଣଙ୍କ ସହିତ ଅଂଶୀଦାର ହେବାକୁ ଚାହେଁ। ମୁଁ ଆପଣଙ୍କ ସମକ୍ଷରେ ନମ୍ରତାର ସ୍ତମ୍ଭ ରୂପେ ଠିଆ ହୋଇନାହିଁ, କାରଣ ମୋତେ ଅନେକ ଦୂର ଯିବା ପାଇଁ ଅଛି। ବନ୍ଧୁଗଣ, ଏବେ ଆପଣମାନଙ୍କ ଭିତରୁ ଅନେକ ଏହା ଜାଣିବା ସହଜ ଯେ ମୋର ଅନେକ ଗୁଡ଼ିଏ ସମସ୍ୟା ରହିଛି। ମୁଁ ମୋ ରାସ୍ତାରେ ଅଛି। ଆମେନ୍। ମୋର ଏକ ଧାରଣା, ମୁଁ ମୋର ମତ ପ୍ରକାଶ କରିବାକୁ ଚାହେଁ, ଏପରିକି ଆପଣ ସର୍ବଦା କ'ଣ ଭାବୁଛନ୍ତି ତା କହିବାକୁ। ଏପରି କେବେ ହେଇଛି ଯେଉଁଠାରେ ଲୋକମାନେ ଆପଣଙ୍କ ମତାମତ ଶୁଣିବାକୁ ଆଗ୍ରହୀ ନୁହନ୍ତି, ହେଲେ ମୁଁ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଚାହେଁ? ସାହାଯ୍ୟ କରନ୍ତୁନି, ମୋତେ ଆପଣଙ୍କ ସାହାଯ୍ୟ ଦରକାର ନାହିଁ। ମୋର ଏକ ମନୋବୃତ୍ତି ଅଛି, ହେଲେ ମୁଁ ପୁଣି ଥରେ ଅହଙ୍କାରରେ ପଶିଯାଉଛି। ଆମେ ସର୍ବଦା ଏହାକୁ ଆଗକୁ ପଛକୁ କରିଚାଲିଛୁ। ବିଚାର, ମତାମତ, ସାହାଯ୍ୟ କରନ୍ତୁନି, ମୋତେ ଆପଣଙ୍କ ସାହାଯ୍ୟ ଦରକାର ନାହିଁ। ବିଚାର, ମତାମତ, ମୋର ଅନୁମାନ ସେଇଟା ଭଲ ନୁହେଁ କି? ମୋର ଅନୁମାନ ସେଇଟା ଭଲ। ମୁଁ ଯାହା ଭାବୁଛି ତାହା ମୋତେ କହିବାକୁ ଦିଅ। ଲୋକମାନେ ତାଙ୍କ କଥା ପୁରା କରିଲା ପର୍ଯ୍ୟନ୍ତ ଆମେ ଚୁପ୍ ହୋଇ ରହିପାରିବୁ ନାହିଁ। ଆମ ପରିବାରରେ ରହିବା ଯୋଗୁଁ ସମ୍ଭାଷଣ ଶେଷ କରିବାକୁ ଆପଣ ହେବେ ବାଧ୍ୟ। ଆପଣ ବିଶ୍ୱାସ କରିବେନି ଯେ ମୁଁ, ଡେଭ୍ ଓ ମୋ ପିଲାମାନେ ଜଣେ ଆଉ ଜଣଙ୍କ କଥାରେ କିପରି ବ୍ୟାଘାତ କରୁ। ମୋତେ ଲାଗୁନି ଆମ ଭିତରୁ କେହି ବି ଗୋଟାଏ ବାକ୍ୟ ପୁରା କରିପାରୁଛି କି ନାହିଁ। ହେଇପାରେ ମୁଁ ଆଜି ମାୟର ପରିବାର ପାଇଁ ପ୍ରଚାର କରୁଛି। ସକାଳେ ମୁଁ ଡେମ୍କୁ କହୁଥିବାର ଶୁଣିଲି, ଲାଗୁଛି ମୋ ପୁଅ କିଛି କହୁଥିଲା, ତାକୁ ବାଧା ଦେଇ ଅନ୍ୟ କଥା କହିଲେ। ପରେ ମୁଁ ଡେମ୍କୁ କହୁଥିବାର ଶୁଣିଲି, ବା ମୁଁ ଦୁଃଖିତ। ପ୍ରଭୁଙ୍କ ସ୍ତୁତି। ମୁଁ ବି ଏପରି କରି ଆମେ ସମସ୍ତେ ଏପରି କରୁ, ହେଲେ ଡେଭ୍ କହନ୍ତି ଯଦି ସେ ବାଧା ନ ଦିଅନ୍ତି ତେବେ ତାଙ୍କୁ କିଛି କହିବାକୁ ସୁଯୋଗ ମିଳିବନି। ହଉ ଶୁଣନ୍ତୁ, ନିଜର ଅନିଷ୍ଟ କରନ୍ତୁନି। ଚାରି ପାଞ୍ଚ ପ୍ରଚାରକଙ୍କ ସାଥିରେ ବସି ଭୋଜନ କରିବାଠୁ ଖରାପ କିଛି ହେଇପାରେନି। ସମସ୍ତେ ନିଜର ପ୍ରବଚନର ବିବରଣୀ କହିଚାଲିବେ, ଏପରି ମୁଁ ଅନୁଭବ କଲି। ଦିନେ ମୁଁ ପ୍ରଭୁଙ୍କୁ କହିଲି, ଆମେ ସର୍ବଦା ଜଣେ ଆଉ ଜଣଙ୍କ କଥାରେ ବ୍ୟାଘାତ ସୃଷ୍ଟି କରୁ। ମୁଁ ପ୍ରଭୁଙ୍କୁ ମୋ ଭିତରେ ପ୍ରବେଶ ହେବାର ଅନୁଭବ କଲି। ଆପଣ କ'ଣ କରନ୍ତି ତାହା ସମସ୍ତଙ୍କୁ କହିବାକୁ ଚେଷ୍ଟା କରନ୍ତୁନି। ସେମାନେ ରୁଚି ଦେଖାଇ ପଚାରିଲା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଜାଣନ୍ତି ମୁଁ କ'ଣ ପାଇଲି, ମୁଁ କ'ଣ କରୁଥିଲି ତାହା ଜାଣିବାକୁ କେହି ଇଚ୍ଛୁକ ନଥିଲେ। ମୁଁ ମୋ ପ୍ରଚାରକ ବନ୍ଧୁଙ୍କ ସହ ମୌନ ରହି ଭୋଜନ କରୁଥିଲି। ଜାଣନ୍ତି ମୁଁ ତହିଁରୁ କ'ଣ ଶିଖିଲି? ମୁଁ ସେମାନଙ୍କ ବିଷୟରେ ଜାଣିବାକୁ ଉତ୍ସୁକତା ଜଣାଇଲି। ତାଙ୍କ ସହିତ ନିଜ କଥା ନ କହି ସେମାନଙ୍କ ବିଷୟରେ ବହୁତ କିଛି ଜାଣିବାକୁ ପାଇଲି। ମୁଁ ପାଇଲି ଯେ ସେମାନଙ୍କ ଦୃଷ୍ଟିକୋଣ ମୋଠାରୁ ସମ୍ପୂର୍ଣ୍ଣ ଅଲଗା। ଅନ୍ୟମାନଙ୍କ ମଧ୍ୟ ଏକ ଜୀବନ ଅଛି। ମୋ ପରି ସେମାନଙ୍କ ଜୀବନଚର୍ଯ୍ୟା ମଧ୍ୟ ଚାଲିଛି। ସେମାନେ କେବଳ ଏଠାରେ ବସି ମୋ କଥାକୁ ଶୁଣିବାକୁ ଚାହାନ୍ତିନି, ବରଂ ନିଜେ ବି କିଛି କହିବାକୁ ଚାହାନ୍ତି। ସଦାପ୍ରଭୁ ଯେବେ ଗୃହ ନିର୍ମାଣ ନ କରନ୍ତି ତେବେ ନିର୍ମାଣକାରୀମାନେ ବ୍ୟର୍ଥରେ ପରିଶ୍ରମ କରନ୍ତି। ଈଶ୍ୱର ଚାହାନ୍ତି ନମ୍ରତା। ଆଉ ଗୋଟିଏ କଥା, ବିନମ୍ର ବ୍ୟକ୍ତି ଈଶ୍ୱରଙ୍କ ପ୍ରତିପତ୍ତିରେ ଆଞ୍ଚ ଆସିବାକୁ ଦିଅନ୍ତିନି। ଈଶ୍ୱରଙ୍କୁ ଗୌରବ ପ୍ରଦାନ କରିବାରେ ଆମ୍ଭକୁ ସତର୍କ ରହିବାକୁ ହେବ। ଯିଶାଇଅ 42:8 କହେ, ଆମ୍ଭେ ସଦାପ୍ରଭୁ ଏହି ଆମ୍ଭର ନାମ, ପୁଣି ଆମ୍ଭେ ଆପଣା ଗୌରବ ଅନ୍ୟକୁ କି ଅବା ଆପଣା ପ୍ରଶଂସା ଖୋଦିତ ପ୍ରତିମାଗଣକୁ ଦେବୁ ନାହିଁ। ଏଫିସିଅ 1:12 କହେ,
ଯେପରି ଖ୍ରୀଷ୍ଟଙ୍କ ଠାରେ ପୂର୍ବରୁ ଭରସା କରିଥିଲୁ ଯେ ଆମ୍ଭେମାନେ ଈଶ୍ୱରଙ୍କ ଗୌରବର ପ୍ରଶଂସାର କାରଣ ହେଉ। ଏ ପୃଥିବୀରେ ମୋର ଲକ୍ଷ୍ୟ କ'ଣ, ଆପଣଙ୍କ ଲକ୍ଷ୍ୟ କ'ଣ? ପ୍ରଶଂସା କରିବା ପାଇଁ ଜୀବନ। ବାଇବେଲ କହେ ଈଶ୍ୱରଙ୍କୁ ଗୌରବାନ୍ୱିତ କର ନିଜ ଶରୀରରେ, ଏପରିକି ନିଜ ପରିଧାନରେ ଈଶ୍ୱରଙ୍କୁ ଗୌରବ ଦେବାର ଅଭିପ୍ରାୟ ନେଇ ଆମେ ସଜ ହେବା ଦରକାର। ତେବେ କିଛି ଜାତି ସମୁଦାୟକୁ ତାଙ୍କ ପୋଷାକ ବଦଳାଇବାକୁ ପଡ଼ିପାରେ, ଏହା କହିଲେ ଠିକ୍ ହେବ କି? ତାହା ସତ କଥା। ଆପଣ କହିବେ ମୁଁ ସପ୍ତାହାନ୍ତରେ ସଫା କରିବାକୁ ଇଚ୍ଛା କରୁନି, ହେଲେ ଈଶ୍ୱର ସପ୍ତାହାନ୍ତରେ ବି ସର୍ବତ୍ର ବିଦ୍ୟମାନ। ହଁ, ସେ ଆପଣଙ୍କୁ ପ୍ରେମ କରନ୍ତି, କିନ୍ତୁ ଆମେ ନିଜକୁ ପ୍ରସ୍ତୁତ କରୁ। ସଦାପ୍ରଭୁଙ୍କ ପ୍ରତିନିଧି ରୂପେ ଆପଣଙ୍କୁ ନିଜ କାର ସଫା ରଖିବା ଦରକାର, ଯାହାଦ୍ୱାରା ଈଶ୍ୱର ହେବେ ଗୌରବାନ୍ୱିତ। ଏବେ ଆମେ ଅସ୍ଥିର ହେଇଯାଉ, ଏହା ଗୋଟିଏ କୌତୁକ। ସନ୍ଥମାନେ ଧୈର୍ଯ୍ୟହୀନ ହେଲେ ହେଇ ହସନ୍ତି। ନିଜ ଶରୀରରେ ଈଶ୍ୱରଙ୍କୁ ଗୌରବାନ୍ୱିତ କର, ନିଜ ମନୋବୃତ୍ତି, ବ୍ୟବହାର ଏବଂ ସମ୍ଭାଷଣ ଦ୍ୱାରା ଈଶ୍ୱରଙ୍କୁ ଗୌରବାନ୍ୱିତ କରନ୍ତୁ। ଗାଲାତିୟ 1:5, ଯୁଗେ ଯୁଗେ ଈଶ୍ୱରଙ୍କର ଗୌରବ ହେଉ, ସବୁ ଗୌରବ ଈଶ୍ୱରଙ୍କର। ଏବେ ଆମ୍ଭେ କହୁ, ନମ୍ର ଲୋକ ଥାଏ ଧୀର ଓ କୋମଳ। ଜିହିଜିକଲ 11:19। ମୋତେ ଏହା ବହୁତ ଭଲ ଲାଗେ, କାରଣ ମୁଁ ଧୀର ଲୋକ ନୁହେଁ। ମୁଁ ଉନ୍ନତି କରିଚାଲିଛି, ମୁଁ ତାର ଅବମାନନା କରେ ନାହିଁ। ମୋ ପିତା ଏବେ ବଦଳିଛନ୍ତି, 80 ବର୍ଷରେ ସେ ଖ୍ରୀଷ୍ଟଙ୍କୁ ସ୍ୱୀକାର କରିଛନ୍ତି। ମୋ ପିତା ହେଉଛନ୍ତି ଜଣେ ମିଷ୍ଟଭାଷୀ। ମୋ ପିତା ଯଦି ଏବେ ମୋତେ ଟିଭିରେ ଦେଖୁଛନ୍ତି, ତେବେ ନିଶ୍ଚୟ ଶୁଣୁଥିବେ। ଆମେ ସେ ମୋତେ ପ୍ରତିଦିନ ଟେଲିଭିଜନରେ ଦେଖନ୍ତି। ମୁଁ ଯେବେ ଉପରକୁ ଉଠୁଥିଲି, ସେ ଥିଲେ କଠୋର ହୃଦୟ, ଏମିତିକି ବାଣୀରେ ବି କଠୋର, ଏପରିକି ମୁଁ ତାଙ୍କର ହ୍ୟାଲୋ ଶବ୍ଦ ଶୁଣି ଡରି ଯାଉଥିଲି। ତାଙ୍କ ଚାରିପାଖେ ରହି ମୋ ବ୍ୟକ୍ତିତ୍ୱ ବି କଠୋର ହୋଇଯାଇଛି, ହେଇଛି ବ୍ୟବସ୍ଥାଗତ। ଯଦି ଲୋକଙ୍କୁ ପ୍ରେମର ଶିକ୍ଷା ଦିଆଯାଏ ନା, ଏବଂ ସେମାନେ ଅନୁଭବ କରନ୍ତି ଯେ ପ୍ରେମ ପାଇବା ପାଇଁ କିଛି କରିବାକୁ ହେଇଥାଏ, ତେବେ ଏହା ହୁଏ ସହଜ। ଈଶ୍ୱରଙ୍କ ସଙ୍ଗେ ଚାଲିବା ପାଇଁ ଏବଂ ବ୍ୟବସ୍ଥାଗତ ହେବା ପାଇଁ ଆମ୍ଭକୁ ସବୁ ଆଇନ ଓ ନିୟମ ପାଳନ କରିବା ପାଇଁ ପଡ଼ିବ। ମୁଁ ଆଜି ଆପଣଙ୍କୁ ମନେ ପକାଇଦିଏ, ଆଇନ ହେଉଛି ପଥର ଗୁଳି। ଆଇନ ତଳେ ରହି ଆମେ ନିଜକୁ କଠୋର ଅନୁଭବ କରୁ, ଭଲ କାମ କଲେ ଆମେ ଗୌରବ ଅନୁଭବ କରୁ, ଖରାପ କଲେ ନିଜକୁ ଦୋଷୀ ପାଉ। ଯଦି କେହି ଆମ୍ଭର ନିୟମମାନଙ୍କୁ ପାଳନ କରନ୍ତିନି, ତେବେ ଆମେ ବିବାଦ କରି ବହୁତ ସମାଲୋଚନା କରିଥାଉ। ଆଇନ ତଳେ ରହି ଆମେ ନିଜକୁ କଠୋର ଅନୁଭବ କରୁ, ଭଲ କାମ କରି ଗୌରବ ଅନୁଭବ କରୁ। ଜିହିଜିକଲ 11:19 ସତରେ ଏହି ଶାସ୍ତ୍ର ବଚନ ମୋତେ ଭଲ ଲାଗେ। ବଚନ 19, ଆଉ ଆମ୍ଭେ ସେମାନଙ୍କୁ ଏକ ଚିତ୍ତ ଦେବା, ଓ ଆମେ ତୁମମାନଙ୍କ ଅନ୍ତରରେ ଏକ ନୂତନ ଆତ୍ମା ସ୍ଥାପନ କରିବା, ଓ ଆମେ ସେମାନଙ୍କ ମାଂସରୁ ପ୍ରସ୍ତରମୟ ହୃଦୟ ଦୂର କରିବା, ଓ ସେମାନଙ୍କୁ ମାଂସମୟ ହୃଦୟ ଦେବା। ଏହା ସୁନ୍ଦର ଶାସ୍ତ୍ର ବଚନ ନୁହେଁ କି? ସେ ଆମଠାରୁ କଠୋର ହୃଦୟକୁ ନେଇଯାଆନ୍ତି, ଏପରିକି ସେହି ହୃଦୟ କହେ, ମୋତେ ବାଧୁଛି, ମୁଁ ଏଣିକି ବିଶ୍ୱାସ କରିବିନି। ବନ୍ଧୁଗଣ, ତାହା କଠୋର ହୃଦୟର ପ୍ରକଟୀକରଣ। ମୁଁ ଜଡ଼ିତ ହେଲି ଏବଂ ମୋତେ ଚର୍ଚ୍ଚରେ ଆଘାତ ଲାଗିଲା। ମୁଁ ପରେ ଜଡ଼ିତ ନ ହୋଇ ଚର୍ଚ୍ଚକୁ ଯାଇପାରେ, ମୁଁ ଲୋକଙ୍କୁ ଆଉ ବିଶ୍ୱାସ କରିବିନି, ମୁଁ ଏଇଟା କରିବିନି, ସେଇଟା କରିବିନି। ଈଶ୍ୱର ସେ ଅପ୍ରାକୃତିକ ପଥର କଠୋର ହୃଦୟକୁ ମୋ ପାଖରୁ ନେଇ ପରିବର୍ତ୍ତେ ଦେବେ ଏକ ଧୀର କୋମଳ ଆତ୍ମା, ଏପରିକି ମୋର ବିଶ୍ୱାସ ସ୍ୱରଭଙ୍ଗୀ ଉପରେ।
ନିଜ ଅନ୍ତରକୁ ବର୍ଣ୍ଣିତ କର। ବାଇବେଲ କହେ, କୋମଳ ଉତ୍ତର କ୍ରୋଧକୁ ଦମନ କରେ। କଟୁତାର ପ୍ରତ୍ୟୁତ୍ତର କୋମଳତାରେ ଦେଇ ଆମେ ଅଗ୍ରସର କରୁ ପ୍ରଗତିକୁ। ଆପଣ ଏପରି କଥା କୁହନ୍ତୁନି, ଆପଣ କ'ଣ ଭାବୁଛନ୍ତି? ଆପଣ ଏପରି କଥା କୁହନ୍ତୁନି, କ'ଣ ଭାବୁଛନ୍ତି ଆପଣ? ବନ୍ଧୁଗଣ, ଆପଣଙ୍କ ଭିତରୁ କେତେକଙ୍କ ଏପରି ଧାରଣା ଅଛି। ଲିଣ୍ଡା, ତୁମର ଧାରଣା କ'ଣ? ନାହିଁ। ଲିଣ୍ଡା କହେ, ହୁ ହିତୋପଦେଶ 15:1, କୋମଳ ଉତ୍ତର କ୍ରୋଧକୁ ଦମନ କରେ, ମାତ୍ର କଟୁ ବାକ୍ୟ କୋପ ଜନ୍ମାଏ। ହିତୋପଦେଶ 25:15, ଦୀର୍ଘ ସହିଷ୍ଣୁତା ଦ୍ୱାରା ଶାସନକର୍ତ୍ତା ମଣାଯାଏ, ପୁଣି କୋମଳ ଜିହ୍ୱା ଅସ୍ଥି ଭଗ୍ନ କରେ। ମୁଁ ଭାଲଙ୍କୁ ମନେ ପକାଉଛି। ମୁଁ ସକାଳେ ଭାଲଙ୍କୁ ଏଠାରେ ଦେଖିଥିଲି। ମୁଁ ଜାଣିନି ଆପଣଙ୍କୁ ମନେ ଥିବ କି ନାହିଁ, କିନ୍ତୁ ଥରେ ଆପଣ ମୋତେ ଆପଣଙ୍କ ଗୋଟାଏ ପିଲାଠାରେ କିଛି ସମସ୍ୟା ଅଛି ବୋଲି କହିଥିଲେ। ଏକା ଘରେ ରହି ସେ ଆପଣଙ୍କ ସଙ୍ଗେ ଠିକ୍ କଥାବାର୍ତ୍ତା କରୁନାହିଁ, ସେ ଆପଣଙ୍କୁ ସମ୍ମାନ ଦେଖାଇ କଥା କହୁନାହିଁ। ସେମାନେ ଯୁକ୍ତିତର୍କ କଲେ, ଯେବେ ସିଏ କିଛି ଅପଶବ୍ଦ କହିଲା ତେବେ ଈଶ୍ୱର ତାଙ୍କୁ ରାସ୍ତା ଦେଖାଇଲେ, ତାଙ୍କୁ ଚୁପ୍ ରହିବାକୁ କହିଲେ। ସେ କହିଲେ ଯେ ଈଶ୍ୱର ତାଙ୍କୁ ଚୁପ୍ ରହିଲେ କ'ଣ ହୁଏ ତାହା ଶିଖାଇଲେ, ଅନ୍ୟଥା ଆପଣ ତାଙ୍କ ଭଳି ନିମ୍ନ ସ୍ତରକୁ ଖସିଯାଆନ୍ତି। କଟୁ କଥା ଶୁଣି କୋମଳ ରହିଲେ ସେଗୁଡ଼ିକ ତାଙ୍କ ମୁହଁରେ ପ୍ରହାର କରିଥାଏ ଏବଂ ତାଙ୍କୁ ତାହା ସହିବାକୁ ପଡ଼ିଥାଏ। ତେବେ ଈଶ୍ୱର ତାଙ୍କୁ ଦଣ୍ଡ ଦିଅନ୍ତି, ତା ମାନେ ନୁହଁ ଯେ ଆମେ କାହାକୁ କିଛି କହିବା ନାହିଁ। ମୋତେ ଆପଣଙ୍କ କଥା ଭଲ ଲାଗୁନି କିମ୍ବା ଆପଣ ଦୁର୍ବ୍ୟବହାର କରୁଛନ୍ତି, ଏପରି ଭାବି ଶାନ୍ତ ରହିଲେ କିପରି ଉନ୍ନତି ହେବ? ମୋର ବିଶ୍ୱାସ, ଲୋକଙ୍କ ଠାରେ କୋମଳତା ଆସେ ଈଶ୍ୱରଙ୍କ ଦ୍ୱାରା। ମୋ କଥାକୁ କେତେ ଜଣ ବୁଝିଲେ? ଆମେ ଚାହୁଁ ଈଶ୍ୱରଙ୍କ ଦ୍ୱାରା କୋମଳ ହେବା ପାଇଁ ଆମେ ଏପରି ସ୍ଥାନରେ ପହଞ୍ଚିବାକୁ ଚାହୁଁ ଯେପରିକି ଅନ୍ୟ ଲୋକର ଅନ୍ତର୍ବ୍ୟଥା ଆମ ମନକୁ ସ୍ପର୍ଶ କରିଦିଏ। ତାହେଲେ ଅନ୍ୟ ଲୋକର ବ୍ୟଥା ଆମକୁ ପଥର ପାଲଟିବନି, ମନକୁ ସ୍ପର୍ଶ ନ କରି ରହିବନି। ଗତରାତ୍ରରେ ଗୋଟାଏ ଅଦ୍ଭୁତ କଥା ହେଲା, ଝିଅମାନେ କାନ୍ଦୁଥିବା ଲୋକଙ୍କ ସହିତ ଭାଗ ନେଲେ। ଆପଣ କାନ୍ଦିଲେନି, ତା ମାନେ ନୁହେଁ ଯେ ଆପଣ କଠୋର ହୃଦୟ, ଆପଣ ତାକୁ ଅନୁଭବ କରିପାରନ୍ତି। ଶେଷରେ ଗୋଟିଏ ଝିଅ କହିଲା ଯେ ଆମକୁ ନ ଚାହିଁବା ସତ୍ତ୍ୱେ ବି ଲୋକମାନେ ଆମକୁ ସାହାଯ୍ୟ କଲେ। ବାଇବେଲ କହେ, ବିଚାର ଉପରେ ଦୟାର ବିଜୟ। ଆମକୁ ବିଚାର କରିବାର କିଛି ଆବଶ୍ୟକତା ନାହିଁ। ଆପଣଙ୍କ ଏହା କ'ଣ ହେଲା ତହିଁରୁ ବାହାରିବାକୁ ଚାହିଁଲେ ମୁଁ ଆପଣଙ୍କୁ ସାହାଯ୍ୟ କରିବି। ଯେତେ ସାହାଯ୍ୟ କଲେ ବି ଆପଣ ଯେପରି ଥିଲେ ସେପରି ରହିଥିବେ, ତାହା ହିଁ ହେଉଛି ପାର୍ଥକ୍ୟ। କିନ୍ତୁ ଯଦି କେହି ସେ ବଦଳିବାକୁ ଚାହାନ୍ତି, ତେବେ ମୁଁ ଦେଖିବିନି କେଉଁଠି ଅଛନ୍ତି, କେତେ ଭୁଲ କରିଛନ୍ତି, କେତେ କଥା ଶୁଣିନାହାନ୍ତି, କେତେ ଗଭୀର ଗର୍ତ୍ତରେ ବର୍ତ୍ତମାନ ଅଛନ୍ତି। ଜଣେ ଖ୍ରୀଷ୍ଟିଆନ ହିସାବରେ ଆପଣଙ୍କୁ ତାଙ୍କ ସହିତ ଯିବାକୁ ହେବ, ତାଙ୍କ ଉପରକୁ ଉଠାଇବାକୁ ହେବ, ସାହାଯ୍ୟ କରିବାକୁ ହେବ, କିଞ୍ଚିତ ପ୍ରୟାସ କରିବାକୁ ପଡ଼ିବ। ମନେ ରଖନ୍ତୁ, ଈଶ୍ୱରଙ୍କ ଦୟାରୁ ମୁଁ ସେଇଠାରେ। ବିଚାର ଉପରେ ଦୟାର ବିଜୟ, ଏପରି ଧାରଣା କେବେ ରଖନ୍ତୁନି। ଯଦି ଆମେ ନମ୍ରତାରେ ଆଚରଣ କରିବାକୁ ଚାହୁଁ, ତେବେ ଆମକୁ ଈଶ୍ୱରଙ୍କ ପ୍ରତି କୋମଳ ହୃଦୟ ରଖିବାକୁ ହେବ। ସ୍ମେୟାର ମିନିଷ୍ଟ୍ରିଜ୍ରେ ଆପଣ ନିଜ ଜାଣିବାଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବ୍ସାଇଟ୍କୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜୟସ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ, ବିଶ୍ୱସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ।